जय जगन्नाथ साଙ୍ଗମାନେ ଆଜି ଆମର ଘରକୁ ମାଛ ଆସିଥିଲା ତାକୁ ଏବେ ଧୁଆ ଚାଲିଛି। ସାଙ୍ଗମାନେ ମାମା ଏବେ ମାଛ ଧରିକି ଆସିଲେଣି ଘରକୁ। ଚାଲନ୍ତୁ ଏବେ ରୋଷେଇ କରିବା ତାକୁ। ଲୁଣ ପକେଇବା, ତାପରେ ହଳଦୀ ଗୁଣ୍ଡ ପକେଇକି ମାଛକୁ ମିକ୍ସ କରିବା। ମସଲା ପ୍ରସ୍ତୁତ କରିବା। ସୋରିଷ ଦେବା, କିଛି ଜିରା, କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା ତାହେଲେ ଗ୍ରାଇଣ୍ଡର କରିବା ଆଉ ଗ୍ରାଇଣ୍ଡର କରିବା। କିଛି ହଳଦୀ ଦେଇ ତାହେଲେ ପାଣି ଦେଇକି ମିକ୍ସ କରିବା। ମୁଁ ଗ୍ରାଇଣ୍ଡର କରିକି ମସଲା ଆଣିଲି। ଚାଲ ଏବେ ଯିବା ଗ୍ୟାସ ମାଛ ଭାଜିବା। ଚାଲ ଏବେ ମାଛ ଭାଜିବା। ଗ୍ୟାସ ଲଗେଇକି କଡ଼େଇ ବସେଇବା, ପକେଇବା। ତେଲ ପକେଇଲେ ତେଲ ଗରମ ହେଲା ପରେ ମାଛକୁ ପକେଇବା। ଏମିତି ଗୋଟି ଗୋଟି କରିକି ଫ୍ରାଏ କରିବା। ହାତ ମାଛ ନେଉଟେଇବା, ମାଛକୁ ଏମିତି ନେଉଟେଇ ଦେବା। ତେଲ ପକେଇବା, କଡ଼େଇରେ ତେଲ ପକେଇକି ତାପରେ ସୋରିଷ ପକେଇବା, ଟମାଟୋ ପକେଇବା। ଟମାଟୋ ହେଇଗଲା ପରେ ବେସରକୁ ପକେଇବା। ପାଣି ଦେଇଦେବା, ପାଣି ଦେଇକି ପାଣି ଫୁଟିଲା ଯାଏଁ ତାକୁ ଛାଡ଼ିବା। ମାଛ ପକେଇଦେବା। ବେସର ଫୁଟିଗଲା ପରେ ଆମେ ସବୁ ଦେଖନ୍ତୁ ଆମେ ସବୁ ମାଛ ପକେଇଦେଲୁ। ଦେଖନ୍ତୁ ଆମେ ଆମ୍ବୁଲ ପକେଇଦେବା ମାଛ ବେସରରେ। ଲୁଣ ପକେଇଦେବା। ମାଛ ବେସର ତରକାରୀ ହେଇଗଲା। ଚାଲନ୍ତୁ ଖାଇବା। ମାଛ ବେସର ହେଇଗଲା ପ୍ରସ୍ତୁତ। ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଆମେ ଖାଇବା। जय जगन्नाथ साଙ୍ଗମାନେ ଯଦି ଆମ ଭିଡ଼ିଓ ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ